କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରି ଏକ ବିଶାଳ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିମଳା ଖେଳପଡ଼ିଆଠାରେ ତେଲକୋଇ ବନ୍ୟାଞ୍ଚଳ ତତ୍ତ୍ୱାବଧାନରେ ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧର ବାର୍ତ୍ତା ନେଇ କ୍ରିକେଟ୍ ଖେଳ ମାଧ୍ୟମରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ କୁଜଙ୍ଗ, ବିମଳା, ସିନ୍ଦୁରିଆ, ଡିମିର ମୁଣ୍ଡା, ବିମଳା ବି ଓ ସିରିଗୁଡ଼ାକୁ ନେଇ ଖେଳ ଅନୁଷ୍ଠିତ ହୋଇଥିଲା। ତନ୍ମଧ୍ୟରୁ ସିରିଗୁଡ଼ା ବିଜୟ ଲାଭ କରିଥିଲା। ସେଠାରେ ତେଲକୋଇ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶର ନାୟକ, ଜିଲ୍ଲା ପରିଷଦ ସଭ୍ୟ, ତେଲକୋଇ ବନ୍ୟାଞ୍ଚଳ ଅଧିକାରୀ, ତେଲକୋଇ ଫରେଷ୍ଟର ପ୍ରଦୀପ ସାହୁ, ବିମଳା ଫରେଷ୍ଟର କୌଶଲ୍ୟା ମହାନ୍ତ, ଫରେଷ୍ଟର ତ୍ରିପାଠୀ ଜେନା ଓ ଫରେଷ୍ଟକାର ସରୋଜ ପାତ୍ର, ରଶ୍ମିତା ସିଂଙ୍କୁ ଉପସ୍ଥିତ ଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ୍ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।